କୁନି ମସ୍ତିଷ୍କରେ ଜ୍ଞାନର ଭଣ୍ଡାର, ମୁହଁ ମୁହଁରେ ଦେଶ ବିଦେଶର ଖବର। ଆଫ୍ରିକା, ନର୍ଥ ଆମେରିକା, ସାଉଥ ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ଅଷ୍ଟ୍ରେଲିଆ, ପେସିଫିକ, ଆଟଲାଣ୍ଟିକ, ଇଣ୍ଡିଆନ, ସଦର୍ନ ଆର୍କଟିକ। ଖେଳକୁଦ କରିବା ବୟସରେ ଜ୍ଞାନର ଅଧିକାରିଣୀ ହୋଇପାରିଛନ୍ତି ବାସୁଦେବପୁର ମିରାକଲ ପବ୍ଲିକ ସ୍କୁଲର ବିସ୍ମୟୀ ବାଳିକା ଅନ୍ୱେଷା ସାହୁ। ବୟସ ପାଞ୍ଚ ବର୍ଷ ନ ପୂରୁଣୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ହାସଲ କରି ପରିବାର ପାଇଁ ଆଣିଦେଇଛନ୍ତି ଗର୍ବ ଆଉ ଗୌରବ। ବାସୁଦେବପୁରର କୁନି ଝିଅ ଅନ୍ୱେଷା ଦେଶ ବିଦେଶମାନଙ୍କ ରାଜଧାନୀର ନାମ, ମହାସାଗର, ମହାଦେଶର ନାମ ସହ 1000ରୁ ଉର୍ଦ୍ଧ୍ୱ ଇଂରାଜୀରେ ବନାନଗୁଡ଼ିକୁ ଅନର୍ଗଳ ଭାବରେ କହିପାରୁଛନ୍ତି ଅନ୍ୱେଷା। Invented electricity. Benjamin Franklin. Who invented electric chair? Thomas Edison. Who invented telephone? Graham Bell. Who invented mobile? Martin Cooper. କମ୍ ବୟସରୁ ପିଲାର ଏହି ପ୍ରତିଭା ଦେଖି ବାପା ମା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଆବେଦନ କରିଥିବା ବେଳେ ଅନ୍ଲାଇନ୍ରେ ପରୀକ୍ଷା ଦେଇ ଚଳିତ ମାସ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଅଧିକାର କରିଛନ୍ତି ବିସ୍ମୟୀ ବାଳିକା ଅନ୍ୱେଷା। ଇଟାନଗର, ଆସାମ, ଦେବପୁର, ବିହାର, ପାଟନା, ଛତିଶଗଡ଼, ରାୟପୁର, ଗୋଆ, ପାନାଜେ, ହରିୟାଣା, ଚଣ୍ଡିଗଡ଼, ଗୁଜରାଟ, ଗାନ୍ଧୀନଗର, ହିମାଚଳପ୍ରଦେଶ, ସିମଲା, ଝାଡ଼ଖଣ୍ଡ, ରାଞ୍ଚି, କର୍ଣ୍ଣାଟକ, ବେଙ୍ଗଲୋର, ନ୍ୟାସନାଲ ଆନିମଲ, ଟାଇଗର, ନ୍ୟାସନାଲ ବାର୍ଡ, ପିକକ୍, ନ୍ୟାସନାଲ ରିଭର, ଗଙ୍ଗା, ନ୍ୟାସନାଲ ଗେମ୍, ହକି, ନ୍ୟାସନାଲ ସଙ୍ଗ, ବନ୍ଦେ ମାତର, ନ୍ୟାସନାଲ ଆନ୍ଥେମ, ଜନଗଣ ମନ, ନ୍ୟାସନାଲ ଫ୍ଲାୱାର, ଲୋଟସ, ନ୍ୟାସନାଲ ସିୟୁଆର୍ୱାଇ, ଭେନସ, ଭିଏନ୍ୟୁଏସ୍, ଅଢ଼େଇ ବର୍ଷରେ ହେଇଥିଲା ଷ୍ଟେଟ୍ କ୍ୟାପିଟାଲ୍ସ, ୟୁନିଅନ୍ ଟେରିଟୋରିଜ୍ ଆଣ୍ଡ କ୍ୟାପିଟାଲ୍ସ, ସେସବୁ ବହୁତ ସ୍ପିଡ୍ ସିଏ କହେ। ଯାହା ପଚାରିଲେ ସାଙ୍ଗେ ସାଙ୍ଗେ ଗୋଟେ ଥରେ ସବୁ ମନେ ରଖେ, ଆଉ ଯାହା ପଚାରିଲେ ସେ କହେ, ସେ ବହୁତ ଶୀଘ୍ର ମନେ ରଖେ, ତା ମେମୋରି ବହୁତ ତେଜ। ଆଉ ସେଇଥିପାଇଁ ମୋତେ ଲାଗିଲା କି ସେ କିଛି ଗୋଟେ କରିପାରିବ, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି କହିଲି କି ଆଉ ତୁମେ ଇଣ୍ଡିଆ ବୁକ୍ ରେକର୍ଡ଼ରେ ତା'ର ଯେଉଁ ଇଏ କର, ଆଉ ସେ ପାର୍ଟିସିପେଟ୍ କରୁ, ଆଉ ଦେଖିବା କ'ଣ ହେଉଛି। ତା'ପରେ ସେତେବେଳେ ହେଇଗଲା, ସେମାନେ ମେଲ୍ ପଠାଇଲେ, ମୋତେ ବହୁତ ଖୁସି ଲାଗିଲା। ତା'ପରେ ସେମାନେ ଏବେ ଚାହୁଁଛନ୍ତି କି ତାକୁ ଇଣ୍ଟରନ୍ୟାସନାଲ ଲେଭେଲ୍ରେ ନେଇକି ଯାଅ, ଆଉ ସେ ପାର୍ଟିସିପେଟ୍ କରୁ, ଛୁଆର ଟ୍ୟାଲେଣ୍ଟ ଅଛି, ସେ ହେଇଯିବ। ସେଇଥିପାଇଁ ଏବେ ଆମେ ଟ୍ରାଏ କରୁଛୁ। ଅନ୍ୱେଷାଙ୍କର 2 ବର୍ଷ ବୟସରୁ ସ୍ମରଣ ଶକ୍ତିର ପ୍ରତିଭା ମା ରୋଜାଲିନ୍ ଜାଣିପାରିଥିଲେ। ଅନ୍ୱେଷା ଯେଉଁ ଗପ କିମ୍ବା ଶ୍ଳୋକ ଥରେ ଶୁଣନ୍ତି ସେ ତୁରନ୍ତ ମନେ ରଖୁଥିବା କଥା ଅନ୍ୱେଷାଙ୍କ ମା କହୁଥିଲେ। ଅପରପକ୍ଷେ ସ୍କୁଲର ପ୍ରିନ୍ସିପାଲ ମଧ୍ୟ ସ୍କୁଲର ଅନ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଅନ୍ୱେଷା ସମ୍ପୂର୍ଣ୍ଣ ଭିନ୍ନ ବୋଲି କହିଛନ୍ତି ଏବଂ ସେ ଜ୍ଞାନ ଓ ପ୍ରତିଭାର ଅଧିକାରିଣୀ ବୋଲି କହିଛନ୍ତି। ଯେତେବେଳେ ନାଁ ତାର ଆସିଲା ମୁଁ ବହୁତ ଖୁସି ହେଲି। ଯାହା ବି ହଉ, ଆମ ମାନେ ବାସୁଦେବପୁର ବା ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଅଲ୍ ଇଣ୍ଡିଆ ରେକର୍ଡ଼, ସେଥିପାଇଁ ବହୁତ ଖୁସି ବି ଲାଗୁଛି ଆଉ ଗର୍ବିତ ଅନୁଭବ କରୁଛି। ହଁ, ଆଶା ରହିଛି ବର୍ତ୍ତମାନ ସେ ସ୍ପେଲିଂ ତ 1200 ଏଭବ୍ ଶିଖୁଛି ବର୍ତ୍ତମାନ, ଆହୁରି ବି ବହୁତ କିଛି ଶିଖୁଛି। ତ ଗିନିଜ୍ ଅଫ୍ ୱାର୍ଲଡ ରେକର୍ଡ଼ ପାଇଁ ଆମେ ଟ୍ରାଏ କରୁଛୁ, ପ୍ଲସ୍ ଇଣ୍ଟରନ୍ୟାସନାଲ ଲେଭେଲ୍ ଅଲଗା ଆୱାର୍ଡ଼ ବି ଅଛି, ସେଥିପାଇଁ ଆମେ ଦେଖୁଛୁ। ନିଶ୍ଚିତ ଏଇଟା ଆମ ସ୍କୁଲ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ, ତା ସହିତ ଆମର ସରାଉଣ୍ଡିଂ ବାସୁଦେବପୁର ପାଇଁ ବି ଏଇଟା ବହୁତ ବଡ଼ ଗର୍ବର ବିଷୟ। କାହିଁକିନା ବହୁତ ଗୋଟେ ଛୋଟ ଜାଗାରୁ ଏମିତି ଗୋଟେ ଆଚିଭମେଣ୍ଟ କରିବା ବହୁତ ଡିଫିକଲ୍ଟ ଟାସ୍କ, ସେ ଜାଗାରେ ସେ ପ୍ଲାଟଫର୍ମ ତାଙ୍କ ପ୍ୟାରେଣ୍ଟସ୍ ବି ଦେଇପାରିଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବାସୁଦେବପୁରରୁ କିରିଟି ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।